ଆଜିକାଲି ଏତେ ଦୂର ଦୂରରୁ ଝିଅ ପିଲା ଆମେ ଆସିଛୁ, ପୁଣି ଏତେ ଦୂରକୁ ଯିବା ବି ପସିବୁଲ କି? ଏକୁଟିଆ ଆସୁ ଘରୁ, ଆଉ ଏମିତି ସିଷ୍ଟମ ସର୍ଭର ଡାଉନ ଯେ, ମାନେ ଏତେ ବଡ଼ ବଡ଼ ଅଫିସରେ କିନ୍ତୁ ସର୍ଭର ଏମିତି ପ୍ରୋବ୍ଲେମ ସବୁବେଳେ। ଭୁବନେଶ୍ୱର ଏମ୍ପ୍ଲୟମେଣ୍ଟ ଅଫିସରେ ସିଟି ବିଇଡି ଛାତ୍ରଛାତ୍ରୀଙ୍କ ରେଜିଷ୍ଟ୍ରେସନ ପାଇଁ ଭିଡ଼, ବର୍ଷାରେ ଭିଜି ଭିଜି ଅପେକ୍ଷା କରିଛନ୍ତି କେତେବେଳେ ପଡ଼ିବ ପାଣି, ହେଲେ ପାଣି ପଡ଼ୁନି। ସଂସ୍କୃତର ଯେଉଁ ଛାତ୍ରଛାତ୍ରୀମାନେ ରେଜିଷ୍ଟ୍ରେସନ ପାଇଁ ଆସିଛନ୍ତି, ସେମାନଙ୍କ ଆବେଦନର ଶେଷ ତାରିଖ ରହିଛି 14 ତାରିଖ, କିନ୍ତୁ ଆଜି ସେମାନଙ୍କ ରେଜିଷ୍ଟ୍ରେସନ ହୋଇପାରୁନି। କର୍ତ୍ତୃପକ୍ଷ କହୁଛନ୍ତି ସର୍ଭର ଡାଉନ୍ ଅଛି, ଏ କଥାକୁ ଗୁରୁତର ସହ ନେବେ କି ଏସ୍ଆର୍ସି? ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସିଥିବା ଏହି ଛାତ୍ରଛାତ୍ରୀଙ୍କ ପାଇଁ ଏଠାରେ ଛିଡ଼ା ହେବା ପାଇଁ ବା ଅପେକ୍ଷା କରିବା ପାଇଁ ବ୍ୟବସ୍ଥା ହୋଇନି। ଇଆଡ଼େ ତୁହାକୁ ତୁହା ବର୍ଷାରେ ଅବସ୍ଥା ବେହାଲ, ସର୍ଭର ଡାଉନ୍ କାରଣରୁ ହୋଇପାରୁନି ରେଜିଷ୍ଟ୍ରେସନ। ବିଶେଷ କରି ସଂସ୍କୃତ ପିଲାଙ୍କ ରେଜିଷ୍ଟ୍ରେସନ ତାରିଖକୁ ଘୁଞ୍ଚାଇବାକୁ କିଛି ନିଷ୍ପତ୍ତି ନେବେ କି ରାଜ୍ୟ ସରକାର? ଯିଏ ପିଲା ଯାଇଛନ୍ତି ସେ କହୁଛନ୍ତି ଏକା ଜଣେ ଲୋକ କାମ କରୁଛନ୍ତି ଭିତରେ, କିନ୍ତୁ ପିଲା ଆଜି ବର୍ଷା ସତ୍ତ୍ୱେ 300-400 ପିଲା ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ପୁଣି ବର୍ଷା ଯେବେ ନ ହେଉଛି ଅଧିକା ପିଲା ହେଉଛନ୍ତି, ତାପରେ ବି କାମ ଠିକରେ ହେଇପାରୁନି, ପିଲାଙ୍କର ଲିଙ୍କ ନାହିଁ କହୁଛନ୍ତି, ଆଉ ଏମ୍ପ୍ଲୟି ବି ଜଣେ ଅଛନ୍ତି। କଟକ ପହଞ୍ଚିଲେ ସେତେବେଳକୁ ଗାଡ଼ି ମୋଟର ଅସୁବିଧା ହେଲା, ଯିବା ପାଇଁ ପ୍ରୋବ୍ଲେମ ହେଲା, ଏଠି ଆସିଲା ପରେ ଯେଉଁ ଅନଲାଇନ୍ କରିବା ପାଇଁ ପଡ଼ିଲା ସେଥିରେ ବି ଅସୁବିଧା ହେଲା, ସର୍ଭର ଡାଉନ୍ ଅଛି, ତାପରେ ଏଠି ଲାଇନ୍ରେ ଛିଡ଼ା ହେବା ପାଇଁ ପଡ଼ିଲା, ବର୍ଷା ବି ହେଉଛି, ତା ସହିତ ସବୁକୁ ଉଦା ଅଛି, ଯାହାଫଳରେ କି ସବୁ ସମସ୍ତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସକାଳଠୁ ଟ୍ରାଏ କରୁଛୁ ସର୍ଭର ଡାଉନ୍, କେତେ ଲିଙ୍କ ଫେଲ୍ ହେଇଯାଉଛି, 10-10 ଜଣ ଯାଉଛନ୍ତି, ସେମାନେ ଫେରିଲା ବେଳକୁ 1.5-2 ଘଣ୍ଟା ଲଗାଉଛନ୍ତି, ତ ଏତେ ଏତେ ପିଲା ଅଛନ୍ତି, ପୁଣି ବର୍ଷା ବି ପାଗ, ସମସ୍ତେ ବହୁତ ଦୂରରୁ ଆସୁଛନ୍ତି, ଫେରିବେ ବି। ବର୍ଷାରେ ଓଦା ହୋଇ 300ରୁ ଅଧିକ ଛାତ୍ରଛାତ୍ରୀ ଆଜି ଏକାଠି ହୋଇଥିଲେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ। 10-10 ଜଣ କରି ଛାତ୍ରଛାତ୍ରୀଙ୍କ ରେଜିଷ୍ଟ୍ରେସନ ପାଇଁ ଭିତରକୁ ଛଡ଼ାଯାଉଥିଲା। ପରବର୍ତ୍ତୀ ସମୟରେ ଆଉ ଛାତ୍ରଛାତ୍ରୀଙ୍କ ରେଜିଷ୍ଟ୍ରେସନ ସମ୍ଭବପର ହେଲା ନାହିଁ। ଆଜି ରାତି 4ଟାରୁ ଆମେ ସବୁ ଏଠି ଲାଇନ୍ ଦେଇଥିଲେ ଛୁଆ, ମୁଁ ସେମାନଙ୍କର ସବୁ ଲିଷ୍ଟ କରିଥିଲି, 157 ଜଣ ଝିଅ, 87 ଜଣ ପୁଅ ଛୁଆ ଲିଷ୍ଟ କରିସାରିଲା ପରେ ଏଠି ସବୁ ଲାଇନ୍ କରି ଛିଡ଼ା ହୋଇଥାନ୍ତି, କିନ୍ତୁ କ'ଣ ସର୍ଭରର କ'ଣ ଖରାପ ଅଛି ବୋଲି ବର୍ତ୍ତମାନ 20 ଜଣ ପିଲା ଛାଡ଼ିଛନ୍ତି, 10 ଜଣ ପୁଅ 10 ଜଣ ଝିଅ, କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ଯାହା ଜଣାପଡ଼ୁଛି କେହି ସେଇ 10 ଜଣ କେହି ସେଇଟା ଫେରିନାହାନ୍ତି, କିଛି କାର୍ଯ୍ୟ ହୋଇପାରୁନାହିଁ। ଏ ପିଲାମାନେ ଆଜି ହୋଇପାରିବ କି ନେଇ ସନ୍ଦେହ, କ'ଣ କରିବେ, ବିଭିନ୍ନ ଜିଲ୍ଲାକୁ କେମିତି ଫେରିବେ, ଏଇଟା ବଡ଼ ପରିତାପର ବିଷୟ। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସିଥିବା ଏସିଟି ଓ ବିଇଡି ଛାତ୍ରଛାତ୍ରୀମାନେ ନିରୁପାୟ, ବର୍ଷାରେ କେଉଁଠି ରହିବାର ବ୍ୟବସ୍ଥା ନାହିଁ, ଆଉ ଏମ୍ପ୍ଲୟମେଣ୍ଟ ଅଫିସରେ ଅବ୍ୟବସ୍ଥା ସେମାନଙ୍କ ସମସ୍ୟାକୁ ଦ୍ୱିଗୁଣିତ କରିଦେଇଛି। ଯଦି ଲାଷ୍ଟ ଡେଟ୍କୁ ଘୁଞ୍ଚା ନଯାଏ ତେବେ ଏହି ଛାତ୍ରଛାତ୍ରୀମାନେ ହଇରାଣ ହୋଇଯିବା ଏକ ପ୍ରକାର ନିଶ୍ଚିତ ହୋଇଯାଇଛି। ଲଗାଣ ବର୍ଷାକୁ ଦୃଷ୍ଟିରେ ରଖି ଏସ୍ଆର୍ସି କରିବେ କି ହସ୍ତକ୍ଷେପ? ଭୁବନେଶ୍ୱରରୁ ଚିନ୍ମୟୀ ସାମଙ୍କ ରିପୋର୍ଟ, ଆର୍କସ୍ ନ୍ୟୁଜ୍।